ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣମାନଙ୍କୁ କୌଣସି ବିକଳ୍ପ ଦେଖାଯାଉ ନାହିଁ, ତେବେ ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଚାଷ ବିଷୟରେ କହିବି ଯେଉଁଥିରେ କି ଆପଣମାନେ କମ୍ ସମୟରେ ଅଧିକ ରୋଜଗାର କରିପାରିବେ। ତ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଠାରେ କହିବି କି ମାଛ ଚାଷ ବ୍ୟବସାୟ ଉପରେ। ଦେଖନ୍ତୁ, ମାଛ ଚାଷ ବ୍ୟବସାୟ ଅତ୍ୟନ୍ତ ଲାଭଦାୟକ ହୋଇପାରିବ। ଆପଣମାନେ ବହୁତ କମ୍ ସମୟରେ ମାଛ ଚାଷ କରି ଭଲ ଅର୍ଥ ଉପାର୍ଜନ କରିପାରିବେ। ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଏଠାରେ ଅଳ୍ପ ଖର୍ଚ୍ଚରେ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ବ୍ୟବସାୟ ଆରମ୍ଭ କରିବାକୁ ହେଲେ ଆପଣମାନଙ୍କୁ ଅନ୍ୟ ବ୍ୟବସାୟ ପରି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ବଜାରରେ ମାଛ ବିକ୍ରି କରି ଭଲ ରୋଜଗାର କରିପାରିବେ। ଭାରତରେ 70% ଲୋକ ମାଛ ଖାଆନ୍ତି। ମାଛ ପ୍ରୋଟିନ୍ ଓ ଭିଟାମିନ୍ ଯୁକ୍ତ ଭୋଜନ ଅଟେ। ଏହିସବୁ କାରଣରୁ ବଜାରରେ ମାଛ ଚାହିଦା ଅଧିକ ରହିଥାଏ। ଆପଣମାନେ ଏହାକୁ କମ୍ ସମୟରେ ଅଧିକ ରୋଜଗାର କରିପାରିବେ। ଦେଖନ୍ତୁ, ଆପଣମାନେ କିପରି ଆରମ୍ଭ କରିପାରିବେ ଏହି ବ୍ୟବସାୟ। ଏହି ବ୍ୟବସାୟଟିକୁ ଆରମ୍ଭ କରିବାକୁ ହେଲେ ପ୍ରଥମରେ ଆପଣମାନଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ଅଟେ। ପ୍ରଥମରେ ରହିଛି ଆପଣମାନଙ୍କ ପୋଖରୀ ଗୋଟେ ଆବଶ୍ୟକତା ରହିଛି ଏବଂ ଆପଣମାନଙ୍କୁ ମାଛର ଆବଶ୍ୟକତା ରହିଛି। ମାଛ ଆପଣମାନଙ୍କୁ ଯେକୌଣସି ମାଛ ଚାଷୀଙ୍କ ଠାରୁ ଆଣିପାରିବେ ଏବଂ ଅନ୍ୟ କଥାଟି ହେଉଛି ପୋଖରୀ। ଆପଣମାନେ ଆରମ୍ଭରୁ ଯେକୌଣସି ଛୋଟ ପୋଖରୀ ଆଣି ସେଥିରେ ମାଛ ରଖିପାରିବେ, କିନ୍ତୁ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ଉଚିତ ରହିବ ଯେ ଆପଣମାନେ ଯେବେ ଗ୍ରାହକଙ୍କ ଚାହିଦା ପୂରଣ କରିବାରେ ସକ୍ଷମ ହୋଇପାରିବେ, ସେତେବେଳେ ଯାଇ ଅଧିକ ଲାଭ କରିପାରିବେ। ମାଛ ଚାଷୀ ଭାବରେ ଆପଣମାନଙ୍କୁ ଏହା ଜାଣିବା ଦରକାର ଯେ ବଜାରରେ କେଉଁ କେଉଁ ମାଛର ଚାହିଦା ଅଧିକ ରହିଛି। ଯଦି ଆପଣ ଏହି କଥାଟିକୁ ଧ୍ୟାନରେ ରଖି ମାଛ ଚାଷ କରିବେ, ତେବେ ଆପଣମାନେ ଅଧିକ ଲାଭବାନ ହୋଇପାରିବେ। ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ କିପରି ଠିକ୍ ପୋଖରୀର ଚୟନ କରିବେ। ଦେଖନ୍ତୁ, ଆପଣମାନେ ମାଛ ଚାଷରେ ପୋଖରୀ ସ୍ଥାନ ଅଧିକ ମହତ୍ତ୍ୱ ରଖିଥାଏ। ତେଣୁ ମାଛ ଚାଷ କରିବା ପୂର୍ବରୁ ଏହି କଥାଟିକୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ପୋଖରୀକୁ ଯେଉଁ ପାଣି ଆସୁଅଛି ତାହା ବୋରିଂର ପାଣି ନା ବର୍ଷା ପାଣି, ତାହାର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସେହି ପୋଖରୀ ପାଣିରେ ଯେକୌଣସି ପ୍ରକାର ବ୍ୟାକ୍ଟେରିଆ ନାହାନ୍ତି ତ, ଏହା ଆପଣମାନଙ୍କ ମାଛ ଉପରେ ଅଧିକ ଖରାପ ପ୍ରଭାବ ପକାଇ ପାରିବେ ନାହିଁ, ତାହା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଏମିତି ରହିବ, ତେବେ ଆପଣମାନଙ୍କର ଲାଭ ବଦଳରେ କ୍ଷତି ହୋଇଯିବ। ତେଣୁ ଆପଣମାନେ ଠିକ୍ ପୋଖରୀ ଚୟନ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପୋଖରୀରେ ବ୍ୟାକ୍ଟେରିଆ ନଥିବେ। ସେଇଭଳି ପୋଖରୀ ଆପଣମାନେ ଚୟନ କରନ୍ତୁ। ତାପରେ ଦେଖନ୍ତୁ, ଆମେ ଦେଖିବା କି ଖାଦ୍ୟ ଉପରେ ଆପଣମାନେ ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଆପଣମାନେ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି, ଆପଣମାନେ କ୍ଷତିରେ ମଧ୍ୟ ପଡ଼ିଯିବେ। ତେବେ ଦେଖନ୍ତୁ, ମାଛମାନଙ୍କୁ ଆପଣମାନେ କେଉଁ ପ୍ରକାର ଖାଦ୍ୟ ଦେଉଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ ମାଛମାନେ ଯେକୌଣସି ସ୍ଥାୟୀ ପୋଖରୀରେ ରୁହନ୍ତି, ସେମାନଙ୍କ ପାଇଁ ସଦା ସବୁବେଳେ ଖାଦ୍ୟ ରହିବା ବ୍ୟବସ୍ଥା ରହିଥାଏ। କିନ୍ତୁ ଯେଉଁ ମାଛମାନେ ପୋଖରୀରେ ସ୍ଥାୟୀ ଭାବରେ ରହନ୍ତିନି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥାଏ। ଯଦି ଆପଣ ମାଛମାନଙ୍କୁ ଉପଯୁକ୍ତ ସମୟରେ ଖାଦ୍ୟ ଖୁଆଇବାକୁ ଦେବେ, ତେବେ ଆପଣଙ୍କ ମାଛର ବୃଦ୍ଧି ହେବ ଏବଂ ସେହି କାରଣରୁ ଆପଣମାନେ ଅଧିକ ଲାଭବାନ ହୋଇପାରିବେ ଏବଂ ସେହି ମାଛ ଆପଣମାନେ ବଜାରରେ ହୋଲସେଲିଂ କରିପାରନ୍ତି, ନଚେତ୍ ଆପଣମାନେ ବଜାରକୁ ଯାଇ ରିଟେଲ ହିସାବରେ ମଧ୍ୟ ବିକି ଆପଣମାନେ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଦେଖନ୍ତୁ, ମାଛ ଚାଷଟି ବହୁତ କମ୍ ସମୟରେ ଅଧିକ ରୋଜଗାର କରିଥାଏ। ମୁଁ ଭାବୁଛି ଆପଣମାନେ ଯଦି ମାଛ ଚାଷ କରିବେ, ତାହେଲେ ଆପଣମାନଙ୍କୁ ଅଧିକ ଲାଭବାନ ହୋଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।